ଏବେ ବର୍ତ୍ତମାନ ସମୟର ଯେଉଁ ଖରାର ଅବସ୍ଥା ଅଛି ତାକୁ ଦେଖିକରି ତ ଆମକୁ କ୍ଲିଅରଲି ଲାଗୁଛେ କି ଆସନ୍ତା ସମୟରେ ଖରା ଡେଫିନେଟଲି ବଢ଼ିବ ଆଉ ଭଲ ଏଥିରେ ଖରା ବହୁତ ଭଲ ବଢ଼ିବ ବେଲେ ଏବେ ତ ଏବେ ବର୍ତ୍ତମାନ 10ଟା ହେଇଛି ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଚାଲିଛି ମାର୍ଚ୍ଚ ଲାଷ୍ଟ ୱିକ୍ ହଉନ୍ ହଉନ୍ ମାନେ ଅପ୍ ଟୁ ହୋଲି ତକ ଆମର ଖରା ପ୍ରଚଣ୍ଡ ଭାବେ ଏଥିରେ ହେବାର ପୁରା ଆଶା ଅଛି ବର୍ତ୍ତମାନ ଏବେ ତ କିଛି ଏନ୍ତା ସୁବିଧା ଦେଖାଯାଇନି କି ପ୍ରଶାସନ କିଛି ସୁବିଧା ଉପଲବ୍ଧ କରିଛି ହେଇପାରେ ଆସନ୍ତା ସମୟରେ ଏମିତି ସୁବିଧା କିଛି ଉପଲବ୍ଧ ହୁଏ ଜାଗା ଜାଗାରେ ପାଣି ପିଇବାର ହୁଏ ବାହାରୁ ଲୋକମାନେ ଆସୁଛନ୍ତି ଯେମିତି ଏଇଟା ଏଇଟା ଆମର କଚେରୀ ଏରିଆ ଅଛି ବିଭିନ୍ନ ଜାଗାରେ ଗାଁ ଗହଳି ଲୋକମାନେ ଏଠି ଆସୁଛନ୍ତି ବେଲେ ପ୍ରତ୍ୟେକ ଗୋଟେ ଗୋଟେ ଏରିଆ ଗ୍ୟାପ୍ ଗ୍ୟାପ୍ରେ ନା ହଁ ତୁରନ୍ତ କରିବା କଥା କାହିଁକି ଖରା ଅଲରେଡ଼ି ଆସିସାରିଲାଣି ଏବେ ଏବେ ଆମେ ସକାଳୁ 10ଟାରେ ଖରା ଏତିକି ରାସ୍ତା ସବୁ ଛିନ୍ ହେଲାନି ବେଲେ ବର୍ତ୍ତମାନ ଏବେରୁ ପ୍ରଶାସନକୁ ଆରମ୍ଭ କରିବା କଥା ପାଣି ଜଲ୍ ବ୍ୟବସ୍ଥା କି କିମ୍ବା କେନ ଗୋଟେ ଛାଉଣୀ ହିସାବରେ ଲୋକମାନଙ୍କର ଟିକେ ରେଷ୍ଟ କରିବା ବ୍ୟବସ୍ଥା କରିବା କଥା ସରକାର।